ଶିଉଳି ମହାବୀର ପାଖାପାଖି ହେଇଗଲୁଣି। ଆମେ ଶିଉଳି ମହାବୀରକୁ ଯିବା ଦର୍ଶନ କରିବା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। Yeah.
ମନ୍ଦିର ବେଢ଼ା ବୁଲୁ ବୁଲୁ ବାହାରକୁ ଆସିକି ଦେଖିବାକୁ ନଜର ପାଇଲୁ ଜୟ ମହାବୀର ଜୁସ୍ ସେଣ୍ଟର। ଆମେ ଆସିକି ପହଞ୍ଚିଲୁ ତାଙ୍କ ପାଖରେ ଜୁସ୍ ପିଇବା ପାଇଁ, ଆଉ ନନା ଆମ ପାଇଁ ତିଆରି କରିବା ଏବେକା ଜୁସ୍। ଚାଲନ୍ତୁ ଆମେ ନନାଙ୍କ ହାତରୁ ଜୁସ୍ ପିଇବା ଆଉ କେମିତି ହେଇଛି କହିବା। ନନା ଆମର ଜୁସ୍ ତିଆରି କରିବାରେ ଲାଗିଗଲେ, ଜୁସ୍ ଅଳ୍ପ ସମୟ ଭିତରେ ଜୁସ୍ ନନା ରେଡ଼ି କରିଦେଲେ, ଏବେ ଆମେ ପିଇବା। କେମିତି ହେଇଛି କହିବା। ଜୁସ୍ଟି ବହୁତ ହି ବଢ଼ିଆ ଥିଲା। ଆପଣମାନେ ଦେଖିପାରୁଥିବେ ଏବେ ଲାଞ୍ଜ ଯେଉଁ ଜାଗାରେ ଅଛି ସେ ଜାଗାରେ କାମ ଚାଲୁଛି। ଯେହେତୁ ଆଗକୁ ପଣା ସଂକ୍ରାନ୍ତି ଅଛି, ସେଥିପାଇଁ ଗାଁ ଲୋକ ମିଶିକି କିଛି କାମ କରୁଛନ୍ତି ମନ୍ଦିରର। ଆଉ ଜାଗାଟି ବହୁତ ହି ସୁନ୍ଦର ଲାଗୁଛି। ନେଲି ଆମେ ଆସି ପହଞ୍ଚିଲୁ ଲାଙ୍ଗୁଡ଼ା ପାଖରେ, ଆଉ ଲାଙ୍ଗୁଡ଼ାକୁ ଦର୍ଶନ କଲୁ। ଆଉ ଆପଣମାନେ ବି ଚାହିଁଲେ ଆସିବେ ଦର୍ଶନ କରିବେ, ଆଉ ଜାଗାଟି କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ବଡ଼ ଲଙ୍ଗ ହେଇଯିବ, ସେଥିପାଇଁ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ନେକ୍ସଟ ପାର୍ଟ 2ରେ ମୁଁ ପୁରୀ ଦେଖାଇବି। ଏବେ ବାହାରିଲୁ ପୁରୀକୁ।